ଦେଖ ତାଙ୍କ ହୃଦୟ ଫାଟି ଯାଉଛି ଓ ତାଙ୍କ ହୃଦୟ ଫାଟି ଯାଉଛି ପାଇକଙ୍କ ପାଇଁ ଲଜ୍ଜା ଜାଗା ଖଣ୍ଡେ ଏପର୍ଯ୍ୟନ୍ତ ଦେଇପାରିଲେନି ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ 1817 ଯଦି ନ କରାଯାଏ ବିରାଟ ବିପ୍ଳବ ହେବ ସେଥିପାଇଁ ସରକାର ଦାୟୀ ରହିବେ ଆମେ ନିନ୍ଦାବାଦ କରୁଛୁ ଦୃଢ଼ ଭାବେ ଖଣ୍ଡନ କରୁଛୁ ଆମ ପାଇକ ସାରା ଭାରତ ବ୍ରିଟିଶ ଦଖଲ କଲା ପରେ ଖୋର୍ଦ୍ଧା ମାଟିକି ଆସିଥିଲେ ପାଇକ ପ୍ରକୃତ ପାଇକ ହେଉଛି 1817 ମସିହା ଯୁଦ୍ଧ ବକ୍ସିଙ୍କ ନେତୃତ୍ୱରେ ଭାରତ ସରକାର ମନ୍ତ୍ରୀ ଯେଉଁ କହିଛନ୍ତି କଲଚର ମନ୍ତ୍ରୀ ଭୁଲ ତଥ୍ୟ ଦେଇଛନ୍ତି 1857ରେ ସିପାହୀ ବିଦ୍ରୋହ ହୋଇଥିଲା ସେ 1857କୁ 1817କୁ ଫୋପାଡ଼ି ଦେଇ 1857କୁ ଗ୍ରହଣ କରିଛନ୍ତି ଆମେ ନିନ୍ଦାବାଦ କରୁଛୁ ଦୃଢ଼ ଭାବେ ଖଣ୍ଡନ କରୁଛୁ ଆମ ପାଇକ ସାରା ଭାରତ ବ୍ରିଟିଶ ଦଖଲ କଲା ପରେ ଖୋର୍ଦ୍ଧା ମାଟିକି ଆସିଥିଲେ ବକ୍ସିଙ୍କ ନେତୃତ୍ୱରେ ଦଳ ବେହେରାଙ୍କ ନେତୃତ୍ୱରେ ଏବଂ ମାଧବ ରାଉତରାୟଙ୍କ ନେତୃତ୍ୱରେ ଯେଉଁ ପାଇକ ବିଦ୍ରୋହ ହୋଇଥିଲା ପ୍ରକୃତ ପାଇକ ବିଦ୍ରୋହ ବକ୍ସିଙ୍କ ନେତୃତ୍ୱରେ 1817 ତେଣୁ 1817କୁ ଗ୍ରହଣ କରାଯାଉ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ତାହା ନହେଲେ ଆମେ 8 ତାରିଖ ଦିନ 7 ତାରିଖ ବରୁଣେଇରେ ବସୁଛୁ 20,000 ଲୋକ ବିଧାନସଭା ଘେରଉ କରିବୁ ବିଜେପିର MP ମାନଙ୍କୁ ଘେରଉ କରିବୁ ମନ୍ତ୍ରୀମାନଙ୍କୁ ଘେରଉ କରିବୁ ଭୁଲ ତଥ୍ୟ କାହିଁ ସେ ଦେଇଛନ୍ତି ଓଡ଼ିଶା ସ୍ୱାମୀମାନଙ୍କୁ ଆଘାତ ହେଇଛି ଆତ୍ମାଙ୍କୁ ଆଘାତ ହେଇଛି ଆମ ପିତୃପୁରୁଷମାନଙ୍କ ଆତ୍ମାଙ୍କୁ ଆଘାତ ହେଇଛି ଆମେ ବିରାଟ ଆନ୍ଦୋଳନ କରିବୁ ଆମ ଦାବି ହାସଲ କଲା ପର୍ଯ୍ୟନ୍ତ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ 1817 ଯଦି ନ କରାଯାଏ ବିରାଟ ବିପ୍ଳବ ହେବ ସେଥିପାଇଁ ସରକାର ଦାୟୀ ରହିବେ ସେମାନେ ସ୍ୱୀକାର କରିଥିଲେ ଏବଂ ରାଷ୍ଟ୍ରପତି ବରୁଣ ହିଁ ଆସି 1817 ଶୁଭ ଦେଇଛନ୍ତି ମିନାର ପାଇଁ ପିଲର ପାଇଁ ପାଇକ ମ୍ୟୁଜିୟମ ପାଇଁ 200 କୋଟି ମଞ୍ଜୁର ହୋଇଛି ସେ କାର୍ଯ୍ୟ ଏବେ ଆରମ୍ଭ ହେବ ଆମର 7-8 2 ଦିନ ସମ୍ମିଳନୀ ହେଉଛି ବିରାଟ ଆନ୍ଦୋଳନ ହେବ ସେଥିପାଇଁ ନବୀନ ସରକାର ମୋଦି ସରକାର ଦାୟୀ ରହିବେ ମୁଖ୍ୟମନ୍ତ୍ରୀ ତାଙ୍କୁ ମୁକୁଟ ପିନ୍ଧିଆ ଯେ ବସିଥିଲେ ଡ୍ରାମା କରୁଥିଲେ ପ୍ରହସନ କରୁଥିଲେ ଦେଖଉଥିଲେ ତାଙ୍କ ହୃଦୟ ଫାଟି ଯାଉଛି ଓ ତାଙ୍କ ହୃଦୟ ଫାଟି ଯାଉଛି ପାଇକଙ୍କ ପାଇଁ ଲଜ୍ଜା ଜାଗା ଖଣ୍ଡ ଏପର୍ଯ୍ୟନ୍ତ ଦେଇପାରିଲେନି ନବୀନ ବାବୁ ଲଜ୍ଜା ଘୋର ଲଜ୍ଜା ହଜାର ହଜାର ଏକର ଜମି ବାହାର ଲୋକଙ୍କୁ ଦେଇଛନ୍ତି ଶିଳ୍ପ ନାଁରେ ଅଥଚ ପାଇକ ସଂସ୍ଥା ପାଇଁ ପାଇକ ମ୍ୟୁଜିୟମ ପାଇଁ ମିନାର ପାଇଁ ଏପର୍ଯ୍ୟନ୍ତ 10 ଏକର ଜମି ଦେଇପାରିଲେନି ମୁଖ୍ୟମନ୍ତ୍ରୀ ଲଜ୍ଜା